Welcome to my new channel. ଆଜି ଆରମ୍ଭ କରିବା ଖବର ଫଟାଫଟ। ନମ୍ବର 1, ଲଦାଖର ଗାଲୱାନ ଉପତ୍ୟକାରେ 20 ଜଣ ଭାରତୀୟ ସେନା କର୍ମଚାରୀଙ୍କ ମୃତ୍ୟୁ ଘଟିଥିବା ହିଂସାକାଣ୍ଡକୁ ନେଇ ବେଜିଂକୁ ଏକ ଦୃଢ଼ ବାର୍ତ୍ତାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର କହିଛନ୍ତି ଯେ ଭାରତ ଶାନ୍ତି ଚାହୁଁଛି, କିନ୍ତୁ ଉତ୍ତେଜିତ ହେଲେ ଏହାର ଉତ୍ତର ଦେବାରେ ସକ୍ଷମ। ନମ୍ବର 2, ଖୋର୍ଦ୍ଧାର ଜଣେ ଡାକ୍ତର ତଥା ପୂର୍ବତନ ମୁଖ୍ୟ ଜିଲ୍ଲା ଚିକିତ୍ସା ଅଧିକାରୀ ବୈଦ୍ୟନାଥ ନାୟକଙ୍କୁ ଜଣେ ମହିଳା ରୋଗୀଙ୍କୁ ଅସଦାଚରଣ ଅଭିଯୋଗରେ ଆଜି ଗିରଫ କରାଯାଇଛି। ନମ୍ବର 3, କୋଭିଡ଼-19 ପିପିଇ କିଟ୍ କ୍ରୟରେ ବ୍ୟାପକ ଅନିୟମିତତା ଅଭିଯୋଗ କରି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଏକ ଟିମ୍ ବୁଧବାର ରାଜ୍ୟ ଲୋକାୟୁକ୍ତଙ୍କ ନିକଟରେ ଏକ ପିଟିସନ୍ ଦାଖଲ କରିଛି। ନମ୍ବର 4, ପ୍ରାୟ 3 ମାସ ପରେ ଓଡ଼ିଶାର ଡିଗ୍ରୀ କଲେଜ ଓ ବିଶ୍ୱବିଦ୍ୟାଳୟଗୁଡ଼ିକ ଆଜି ଶିକ୍ଷକ ଏବଂ ଅଣଶିକ୍ଷକ କର୍ମଚାରୀଙ୍କ ପାଇଁ ଖୋଲିଛି। କୋଭିଡ଼-19 ନିର୍ଦ୍ଦେଶାବଳୀ ପାଳନ କରି ସାନିଟାଇଜେସନ୍ ଏବଂ ସାମାଜିକ ଦୂରତା ପାଇଁ ପରିସରରେ ଉପଯୁକ୍ତ ବ୍ୟବସ୍ଥା କରାଯାଇଛି। ନମ୍ବର 5, ଭାରତର କୋଭିଡ଼-19 ସହିତ ଫାଇଟ୍, ପିଏମ୍ ମୋଦି ସିଏମ୍କୁ ଅନଲକ୍ 2 ପାଇଁ ପ୍ରସ୍ତୁତ ହେବାକୁ କହିଛନ୍ତି। ନମ୍ବର 6, ଜୁନ୍ 14ରେ କେନ୍ଦୁଝର ଜିଲ୍ଲାର ଚମ୍ପୁଆ ରେଞ୍ଜରେ ପୋଚରମାନଙ୍କ ଦ୍ୱାରା ଜାଲରେ ଦୁଇ ହାତୀଙ୍କୁ ବିଦ୍ୟୁତ ତାରରେ ମୃତଦେହ ମିଳିବା ପରେ ଓଡ଼ିଶା ସରକାର ବୁଧବାର ଦିନ ଦୁଇ ଜଣ ବନ କର୍ମଚାରୀଙ୍କୁ ନିଲମ୍ବନ କରିଛନ୍ତି। ନମ୍ବର 7, ଆସାମର ତିନସୁକିଆ ଜିଲ୍ଲାରେ ଗ୍ୟାସ୍ ଲିକ୍ ଏବଂ ତୈଳ କୂଅରେ ନିଆଁକୁ ଆୟତ୍ତ କରିବା ପାଇଁ ବୈଷୟିକ କାର୍ଯ୍ୟକୁ ସୁଗମ କରିବା ପାଇଁ ସେନା ଏକ ଜଳ ଉପରେ 150 ମିଟର ସେତୁ ନିର୍ମାଣ କାମ ଆରମ୍ଭ କରିଛି। ନମ୍ବର 8, ଓଡ଼ିଶାକୁ ଟ୍ରେନ୍ ଓ ବିମାନ ଉପରେ ପ୍ରତିବନ୍ଧକ ଜାରି ରଖନ୍ତୁ, କହିଲେ CM ନବୀନ ପଟ୍ଟନାୟକ ଟୁ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି। ନମ୍ବର 9, ଶହୀଦ ଓଡ଼ିଆ ସୈନିକମାନଙ୍କ ପାଇଁ ଓଡ଼ିଶା ସିଏମ୍ ନବୀନ ପଟ୍ଟନାୟକ 25 ଲକ୍ଷ ଟଙ୍କା ଏକ୍ସ ଗ୍ରାସିଆ ଘୋଷଣା କରିଛନ୍ତି। ନମ୍ବର 10, ଜାତିସଂଘ ସୁରକ୍ଷା ପରିଷଦ ଅଣସ୍ଥାୟୀ ସଦସ୍ୟ ଆସନରେ ଭାରତ ଜିତିଛି। ନମ୍ବର 11, ଗାଲୱାନ ଉପତ୍ୟକାରେ 20 ଶହୀଦଙ୍କ ମଧ୍ୟରେ ଦୁଇ ଜଣ ଓଡ଼ିଆ ଯବାନ। ଏହି ଦୁଇ ଯବାନ ହେଉଛନ୍ତି କନ୍ଧମାଳ ଜିଲ୍ଲାର ରାଇକିଆ ବ୍ଲକ ଅନ୍ତର୍ଗତ ବିଆରପଙ୍ଗା ଗ୍ରାମରୁ ଚନ୍ଦ୍ରକାନ୍ତ ପ୍ରଧାନ, 28 ବର୍ଷ ଏବଂ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ବ୍ଲକ ଅନ୍ତର୍ଗତ ବାଦାଚାମ୍ପାଉଡ଼ା ଗାଁର ନାଏବ ସୁବେଦାର ନନ୍ଦୁରାମ ସୋରେନ, 42 ଇୟର୍ସ। ନମ୍ବର 12, 17 ଜୁନରେ ଭୁବନେଶ୍ୱରରେ 17 ନୂତନ କୋଭିଡ଼-19 ମାମଲା। ନମ୍ବର 13, ଜଣେ ମହିଳା ପ୍ରବାସୀ ଶ୍ରମିକ ନିଜକୁ ଓଡ଼ିଶାର ନୂଆପଡ଼ା ଜିଲ୍ଲାରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଥିବା କେନ୍ଦ୍ର ନିକଟରେ ଏକ ଗଛରେ ଫାଶୀ ଦେଇ ଆତ୍ମହତ୍ୟା କରିଥିବା ଜଣାଯାଇଛି। ନମ୍ବର 14, 73 ଜଣ କୋଭିଡ଼-19 ଓଡ଼ିଶାରୁ ସୁସ୍ଥ, ମୋଟ ସୁସ୍ଥ 3046 ଜଣ। ନମ୍ବର 15, ସମସ୍ତ ଭୂମିହୀନ ପରିବାର ଓଡ଼ିଶାରେ ହୋମଷ୍ଟେଡ୍ ବା ଘର ତିଆରି ପାଇଁ ଜମି ପାଇବେ। ନମ୍ବର 16, ଦିଲ୍ଲୀର ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ କୋଭିଡ଼-19 ପାଇଁ ପଜିଟିଭ୍। ନମ୍ବର 17, ସିବିଆଇ ଇନ୍ଦୋରର ଏକ ଫାର୍ମ ଇଣ୍ଡିସନ୍ ଏଗ୍ରୋ ଫୁଡ୍ସ ନାମରେ ଏସ୍ବିଆଇକୁ 180 କୋଟି ଟଙ୍କା ଠକିବା ମାମଲାରେ କେସ୍ କରିଛି। ନମ୍ବର 18, କଂଗ୍ରେସ ପୂର୍ବରୁ ଯାହା ଥିଲା ଏବେ ସେୟା ହୋଇନାହିଁ ନିଶ୍ଚିତ ଭାବେ, ଏହା କହିଛନ୍ତି ଏବେ କଂଗ୍ରେସର ସ୍ପୋକ୍ସ ପର୍ସନ୍ ପଦରୁ ବିଦା ହୋଇଥିବା କଂଗ୍ରେସ ନେତା ସଞ୍ଜୟ ଝା। ନମ୍ବର 19, ସମ୍ମାନଜନକ ଖେଳରତ୍ନ ପୁରସ୍କାର ପାଇଁ ଭାରତର ଏସ୍ ସ୍ପ୍ରିଣ୍ଟର ହିମା ଦାସ ମନୋନୀତ ହୋଇଥିବା ବେଳେ ବକ୍ସର ଲଭଲିନା ବୋରଗୋହେନ୍ ଆସାମ ରାଜ୍ୟ ସରକାରଙ୍କ ଦ୍ୱାରା ଅର୍ଜୁନ ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି। ନମ୍ବର 20, ମହାରାଷ୍ଟ୍ରରେ ସମୁଦାୟ କରୋନା ଭାଇରସ ପରୀକ୍ଷା 7 ଲକ୍ଷ ଅତିକ୍ରମ କରିଛି। ମୋଟ ସଂଖ୍ୟା 1,16,752ରେ ପହଞ୍ଚିଛି। ନମ୍ବର 21, 20 ଜଣ ସୈନିକ ଶହୀଦ ହେବା ପରେ ପୂର୍ବତନ ସେନା ଅଧିକାରୀମାନେ ଚୀନ ଦୂତାବାସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ନମ୍ବର 22, ଭାରତ ଚୀନ ସଂଘର୍ଷକୁ ନେଇ ପ୍ରଧାନମନ୍ତ୍ରୀ ଜୁନ୍ 19ରେ ଏକ ସର୍ବଦଳୀୟ ବୈଠକ ଡାକିଛନ୍ତି। ନମ୍ବର 23, ଦିଲ୍ଲୀର କୋଭିଡ଼-19 ମାମଲାରେ ସବୁଠାରୁ ବଡ଼ ଏକଦିନିଆ ଜମ୍ପ, 1424 ଜଣ ପରୀକ୍ଷା ପଜିଟିଭ୍, ମୃତ୍ୟୁ ସଂଖ୍ୟା 1904ରେ ପହଞ୍ଚିଲା। ନମ୍ବର 24, କରୋନା ଭାଇରସ ସ୍ପ୍ରେଡ୍ ମଧ୍ୟରେ ପୁଟିନଙ୍କ ବାସଭବନରେ ସ୍ଥାପନ ହେଲା ଡିସ୍ଇନଫେକ୍ସନ୍ ଟନେଲ୍। ନମ୍ବର 25, ଏଲ୍ଏସି ହିଂସାକୁ ନେଇ ଚିନ୍ତିତ ଭାରତ ଏବଂ ଚୀନକୁ ସର୍ବାଧିକ ସଂଯମତା ରକ୍ଷା କରିବାକୁ ଅନୁରୋଧ, କହିଲେ ଜାତିସଂଘର ମହାସଚିବ ଆଣ୍ଟୋନିଓ ଗୁଟେରେସ୍। ଆଜି ପାଇଁ ଏତିକି, ଧନ୍ୟବାଦ।